ଓଡ଼ିଶାଙ୍କ 5G ଉପକ୍ରମରେ ସାମିଲ ହେଲା ମେଟ୍ରୋ ଟ୍ରେନ୍ ପ୍ରକଳ୍ପ। ଦୀର୍ଘଦିନର ସ୍ୱପ୍ନ ନେବାକୁ ଯାଉଛି ବାସ୍ତବ ରୂପ। ପ୍ରସ୍ତୁତ ହେଲା ବିସ୍ତୃତ ପ୍ରକଳ୍ପ ରିପୋର୍ଟ। ଖୁବ୍ ଶୀଘ୍ର ଆରମ୍ଭ ହେବ କାମ। ଭୁବନେଶ୍ୱର କଟକ ଟ୍ୱିନ୍ ସିଟିରେ ଗଡ଼ିବ ମେଟ୍ରୋ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ଚାଲିବ ଟ୍ରେନ୍। 26 କିଲୋମିଟରରେ ରହିବ 20 ଷ୍ଟେସନ। ଖର୍ଚ୍ଚ ହେବାକୁ ଥିବା 6,000 କୋଟି ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ। ଗତ ଏପ୍ରିଲ ପହିଲାରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ 5G ସଚିବଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରକଳ୍ପ ଅଞ୍ଚଳ ପରିଦର୍ଶନ କରିଥିଲେ। ଆଉ ଏକ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୂରଣ କରିଥିବାରୁ ଭୁବନେଶ୍ୱର ମଧ୍ୟ ବିଧାୟକ କୃତଜ୍ଞତା ଜଣାଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି ଯେ ରାଜ୍ୟ ସରକାର ଏ ଯେଉଁ ମେଟ୍ରୋ ରେଲୱେର ତାର ସବୁ କାର୍ଯ୍ୟକ୍ରମ କରିବେ ଏବଂ ଲୋକମାନେ ତାର ସୁବିଧା ସୁଯୋଗ, କାରଣ ଗମନାଗମନ ଯେମିତି ଓଡ଼ିଶାବାସୀଙ୍କର ସବୁ କ୍ଷେତ୍ରରେ, ଆମେ ମଧ୍ୟ ବର୍ତ୍ତମାନ ଭୁବନେଶ୍ୱର ଆପଣ ଦେଖୁଥିବେ ଓଡ଼ିଶା ମଧ୍ୟ ୱାନ୍ ଅଫ୍ ଦ ଇଣ୍ଟରନାଲ ସିଟିରୁ କିଛି କମ୍ ନୁହେଁ। ମାନେ ଏଠି ଇଣ୍ଟରନ୍ୟାସନାଲ ମ୍ୟାଚ୍ଠୁ ଆରମ୍ଭ କରି ଇଣ୍ଟରନ୍ୟାସନାଲ ପୁରା ଆମେ ଇଣ୍ଟରନ୍ୟାସନାଲ ଫିଗର ବନିଛୁ। ସେଥିପାଇଁ ଇଣ୍ଟରନ୍ୟାସନାଲ ଲେବୁଲର ଦେଖୁଥିବେ ଅନେକ 5-star ହୋଟେଲ୍ଠୁ ଆରମ୍ଭ କରି ଅନେକ ପ୍ରକାର ଯାହା ଆବଶ୍ୟକତା ଅଛି ଓଡ଼ିଶାରେ ସେ କାର୍ଯ୍ୟକ୍ରମ ହେଉଛି। ସେଥିପାଇଁ ସମସ୍ତ ଲୋକମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ବିଜୁ ପଟ୍ଟନାୟକ ଏୟାରପୋର୍ଟ, କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ, ବାପୁଜୀ ନଗର, ମାଷ୍ଟର କ୍ୟାଣ୍ଟିନ, ରାମ ମନ୍ଦିର ଛକ, ବାଣୀବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ଛକ, ରେଳ ସଦନ, ଚନ୍ଦ୍ରଶେଖରପୁର, ଡମଣା, ପଟିଆ, କିଟ୍ ଛକ, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ ପାର୍କ ଛକ, ଫୁଲପୋଖରୀ, ତ୍ରିଶୁଳିଆରେ ମେଟ୍ରୋ ଷ୍ଟେସନ ହେବ। ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହିତ ପ୍ରକଳ୍ପ କାମ ଆରମ୍ଭ ହେବା ଜଣାପଡ଼ିଛି। ଗାଡ଼ି ଚଳାଚଳ, ଟ୍ରାଫିକ୍ ଦୃଷ୍ଟିକୋଣରୁ ଭୁବନେଶ୍ୱର କଟକ ରାସ୍ତା ଜାମ୍ ରହୁଥିବା ବେଳେ ବିକଳ୍ପ ରାସ୍ତା ଭାବେ ରିଙ୍ଗରୋଡ୍ ପ୍ରସ୍ତୁତ ହୋଇଛି। ଗମନାଗମନକୁ ନବୀନ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଥିବା ବେଳେ ରାଜ୍ୟର ପ୍ରଥମ ରେଳ ପ୍ରକଳ୍ପ ଉପରେ ସହରବାସୀଙ୍କ ନଜର ରହିଛି। ଭୁବନେଶ୍ୱର ଭିତରେ ସଡ଼କ ସୁରକ୍ଷା ତ ଆବଶ୍ୟକତା ଅଛି, ନିଶ୍ଚିନ୍ତ ଚିନ୍ତାର ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଭୁବନେଶ୍ୱର ସଙ୍କୁଚିତ ହେଇଯାଉଛି, ରାସ୍ତା 40 ଫୁଟ ଚଉଡ଼ା, ବସ୍ ଯାଉଛି ଆପଣଙ୍କର 10-10 ଫୁଟ 12-12 ଫୁଟ ଗୋଟେ ବସ୍ ଚଉଡ଼ା, ଆଉ ଗୋଟେ ବସ୍ ଆଉ ଗୋଟେ ବସ୍କୁ ଓଭରଟେକ୍ କରିକି ଯାଇପାରୁନି। ଆପଣ ସବୁଆଡ଼େ ଦେଖନ୍ତୁ, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ନିହାତି ଏଇଟା ଆବଶ୍ୟକତା ରହିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଯାଏ ମେଟ୍ରୋ ଚାଲିବା ପରେ ଖୋର୍ଦ୍ଧା ଓ ପୁରୀ ସହରକୁ ମେଟ୍ରୋ ଗଡ଼ିବାର ଯୋଜନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଯଜାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।